ହ୍ୟାଲୋ ଗାଇସ୍, ମୁଇଁ ତମର ପ୍ୟାର ଆଇକନିକ। ଆରେ ଭିଡ଼ିଓ ଖାସ କରି ମୋର ବାବା ପାଇଁ। ଆରେ ମୋର ବାବା ତ ଜେକେରେ ଏକ୍ଜାମ୍ ଦେବାକୁ ପଳେଇ ଯାଇଥିଲା, ବହୁତ ଦିନ ମାନେ ବହୁତ ମିସ୍ କରୁଥିଲି ତାକୁ। ଆରେ ଆଜି ଆସିଛି ସେ ଘରକୁ। ଚାଲ ଏକ୍ଜାମ୍ କେମିତି ଦେଲା, କେମିତି ଲେଖିଲା ପଚାରିବା। ବାବା ବାବା କ'ଣ କହ, କ'ଣ ବାଣ୍ଡଟା ଦେଖୁଛନ୍ତି? ବାଣ୍ଡ କ୍ୟାମେରା ଆଣିଲୁ, ମୁଇଁ ଦେଖିଲି। ଏକ୍ଜାମ୍ ଦେବାକୁ ଯାଇଥିଲୁ ପରା, କେମିତି ଲେଖିଲୁ ହେଲେ? ଆରେ ବକୁଆ ବିହା, ମୋତେ ମୁଣ୍ଡ ପିଚା ଚଢ଼ଉନ। ଇନ୍ତ୍ର ବାଇଆ ବିହା କଥା ଯାକ ମୋତେ ପଚାରୁନ, ମୋତେ ଭଲ ଲାଗବ ନାହିଁ ଟୋଟାଲ। ଏକ୍ଜାମ୍ କେମିତି, କ'ଣ ଏକ୍ଜାମ୍ ଫେକ୍ଜାମ୍, ଇନ୍ତ୍ର ଦରିଦ୍ର ବିହା କଥା ଯାକ ମୋତେ ପଚାରୁନ, ମୋତେ ଟୋଟାଲ ଭଲ ଲାଗବ ନାହିଁ। ତୁ କ'ଣ ବୋଲି ଭାବୁଛୁ ମ? ହଇରେ ବେ, ଏକ୍ଜାମ୍ ଦେବାକୁ ଯାଇଥିଲୁ, କେମିତି ହେଲା, କେମିତି ଲେଖିଲୁ ବୋଲି? ଆରେ ସେ ଦରିଦ୍ର କଥା ଯାକ ମୋତେ ପଚାର ନା ରେ, ଏକ୍ଜାମ୍ ଫେକ୍ଜାମ୍ ଏଟା କିଛି ମୁଇଁ ବାଣ୍ଡର ବାଲ କିଛି ଜାଣି ନାହିଁ ମୁଇଁ। ହେଲେ କ'ଣ କରିବି ବୋଲୁଛୁ ହେଲେ? ଆଗକୁ ଆଗକୁ କିଏ ଦେଲେ କରି ପକେଇବାଟା, ସେତିକି ଏକା ଆମରଟା। ସେଟା ନାହିଁ ରେ, ଲାଇଫରେ ଆଗକୁ ଆଉ ଲାଇଫ କରିବୁ, ଲାଇଫରେ ଆଗକୁ ବୋଲେ ଆଉ ସେଟା ଭାବା ହେଇ ନାହିଁ, ଭାବବାକୁ ପଡ଼ିବ। ତୁମେ ପଚାରୁଛୁ କେମିତି ଯେ, ମୁଇଁ ଭାବିଥିଲି କିଏ ଦେଲେ ଲଗାଇ ଦେବାଟା ପୁରା ବୋଲି ଭାବିଥିଲି। କେମିତି ଫାଲତୁ ବିହା, ତୋତେ ପଚାରିବା, ତୁ ଭଲ ବିହା, ତୁଇ ଭଲ ବିହା ରେ, ମୁଇଁ ନାଇଁ। ଫାଲତୁ ବିହା ବୋଲି ଏବେ କହିଲୁ ରେ ମୋତେ, ଯେ କେରେ ଥାଇ କରି ଏମିତି ବୁଦ୍ଧି ମାନେ ନାଇଁ ଲାଗୁଛ ତ? କେ ଯେ ରେ ଥିଲି ମୁଇଁ, ପଚାର କରି ଭୁଲ ରେ ମୋତେ, ଗେଦ ଗେଦ ରେ ତୁଇ। ସରି ଗାଇସ୍।